ଜଗତସିଂହପୁରଠାରେ ବିଜୁ ଜନତା ଦଳ ପକ୍ଷରୁ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ତଥା ଜଗତସିଂହପୁର ବିଜୁ ଜନତା ଦଳର ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ବ୍ଲକ ଅଧ୍ୟକ୍ଷା କନକପ୍ରଭା ଲେଙ୍କା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ବେହେରାଙ୍କ ସହ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ରହି ସ୍ୱର୍ଗତ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ବିଜୁ ଜନତା ଦଳର ଆଦର୍ଶ ଏବଂ 4.5 କୋଟି ଓଡ଼ିଆଙ୍କ ମନ ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ସେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ତିରୋଧାନ ଦିବସ କେବଳ ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ଭାରତ ବାହାରେ ମଧ୍ୟ ତିନିଟା ରାଷ୍ଟ୍ର ଯାହାଙ୍କ ଉଦ୍ଦେଶ୍ୟରେ, ଯାହାଙ୍କ ସମ୍ମାନରେ ତାଙ୍କ ଜାତୀୟ ପତାକାକୁ ଅବନମିତ କରିଥିଲେ। ଓଡ଼ିଶାରେ ବିକାଶ କ'ଣ, ଓଡ଼ିଶାର ବିକାଶକୁ ନେଇ ରାଜ୍ୟ ସ୍ତରରେ ରଖିବା, ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ପରିଚିତ କରିବା, ଇଏ ପ୍ରୟାସ ଶେଷ ପର୍ଯ୍ୟନ୍ତ ବିଜୁ ବାବୁ କରିଥିଲା। ସମଗ୍ର ଓଡ଼ିଶାକୁ ମୋ ଓଡ଼ିଶା କହୁଥିଲେ, ମୋ ମାଟି ମୋ ଦେଶ କହୁଥିଲେ, ମୋ ରାଜ୍ୟ, ଏବଂ ସମସ୍ତଙ୍କର ସୁଖ ଦୁଃଖରେ ସେ ଚିରଦିନ ସାମିଲ ହେଇଥିଲେ। ଆଜି ତାଙ୍କର ମହାପ୍ରୟାଣ ଦିବସ। ବିଜୁ ଜନତା ଦଳ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଜନସାଧାରଣ ୟାକୁ ପାଳନ କରୁଛନ୍ତି, ସ୍ମୃତିର ଅର୍ଘ୍ୟ ଦେଉଛନ୍ତି ଏବଂ ଏଇ ଦିନରେ ଆମର ସଂକଳ୍ପ ନେବାର ଦିନ ଯେ ଓଡ଼ିଶାର ବିକାଶ ପାଇଁ ନବୀନ ବାବୁ ଯେଉଁ ପ୍ରୟାସ କରିଥିଲେ, ତାଙ୍କ ସ୍ମୃତିରେ, ବିଜୁବାବୁଙ୍କ ସ୍ମୃତିରେ ତାକୁ ଆହୁରି ଆଗକୁ ନେବା ଏବଂ ସେ ବିକାଶକୁ ଚାଲୁ ରଖିବା ପାଇଁ, ଚଳେଇ ରଖିବା ପାଇଁ ଯେଉଁ ବାଧାବିଘ୍ନ ଆସିବ ତା ଦେହରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହସ୍ତକ୍ଷେପ କରିବ ଏବଂ ଓଡ଼ିଶାର ବିକାଶ ପାଇଁ ନିଜକୁ ଉତ୍ସର୍ଗ କରିବ। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।